ତ ଆଜି ଥିଲା ଲୁକେଶର ବାର୍ଥଡେ, ଯେନ୍ଟାକି ଝଣା ଭାଉଜଙ୍କର ପିଲାର ବାର୍ଥଡେ ଥିଲା। ତାକର ଘର ଆମ ଘର ପାଖେ ପାଖେ ନା, ଭାଉଜଙ୍କ ଘର ଆମ ଘର। ତ ତାକର ଛୁଆର ବାର୍ଥଡେ ଥିଲା ବୋଲି ମୋତେ ଇନଭାଇଟ୍ କରିଥିଲେ। ବହୁତ ବେଲୁ ଆସ ଆସ ବୋଲି କହୁଥିଲେ। ମୋର କାମ ଥିଲା ବୋଲିକିନା ମୁଇଁ ନେଇ ଆସିପାରତି, ଫିର୍ ବି ମୋତେ ୱେଟ୍ କରିଥିଲେ। ତା ସହିତ ଏନ ଛୋଟ ଛୋଟ ଛୁଆମାନେ ବି ଆସିଥିଲେ। ଶ୍ୟାମ ଦାର କେତେଟା ସାଙ୍ଗମାନେ ଆସିଥିଲେ, ତାର ଜେଜେମା, ଜେଜେବାପା ସମସ୍ତେ ଥିଲେ। ତ ଇନ ବାର୍ଥଡେ ମାନେ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଇନ ଭାଉଜ ବନ୍ଦାପନା କରବାର୍ ଲାଗି କରିଥିଲେ, କାଁଯେ ଆମର ଆଡ଼େ ଏଇଟା କରସନ୍। ପହିଲା ତ ସକାଳ ସକାଳ ମନ୍ଦିରକେ ଯାଇକିନା, ତାପରେ ପରକା ଟିକେ ଆଲତୁ ଫାଲତି ଦେସନ୍ ନିଜ ଛୁଆର୍ ଲାଗି ଭଲ୍ କାମନା କରବାର୍ ଲାଗି। ତ ଇନ ଝଣା ଭାଉଜ ତାକର ଛୁଆକେ ବନ୍ଦାପନା କରୁଥିଲେ, ଯେନ୍ଟାକି ଦେଖୁଥିବ ନ ଏଇଟା। ଆର୍ ଇ ତ ହେତେବେଲେ ଏକ୍ସାଇଟ୍ ହଉଥିଲା ଲୁକେଶ, କାଣା କବ, ମୁଇଁ କେକ୍ କାଟ୍ମି ଆର୍ କାଟ୍ମି। ମୁଁ କହିଲି, ରହ ରହ, କାଁ ହଉଛୁ ବୋଲିକିନା। ତାପରେ କ୍ୟାଣ୍ଡେଲ୍କେ ଏଇଟା ଶ୍ୟାମ ଦା ଜଲେଇ ଦେଲା, ଯେନ୍ଟାକି ଦେଖୁଥିବ। ଜଲେଇ ସାରିଲା ପରେ କାଣା, ଇ ତ ଏତେ ଏକ୍ସାଇଟେଡ଼ ଭାଇ, କାଣା କବ। ଛୁଆମାନେ କାଣା ବେଶୀ ଖୁସି, କାଟ୍ମି গে, କାଟ୍ମି গে, କାଟ୍ବୁ କାଟ୍ବୁ ବୋଲି। ତ ହଁ, ଫାଇନାଲି ତାପରେ କେକ୍ କଟିଂ ହେଲା। ଲୁକେଶ କେକ୍ କାଟଲା, ଯେନ୍ଟାକି ଦେଖୁଥିବ। ଆକ୍ଚୁଆଲି ଛୁଆମାନଙ୍କର ଖୁସିରେ ହିଁ ମା ବାପାଙ୍କ ଖୁସି ଥିସି, ଜାଣିଥିବ ସମସ୍ତେ। ଇ ଛୁଆ ଗୋଟେ ଲାଗି କେକ୍ ଗୋଟେ କାଲେ ଛୁଆମାନେ ତ ଏତେ ଖୁସି ହେସନ୍, ନେଇ କହନ। ତ ଏଇଟା ତାପରେ ଦେଖୁଛ ତ, ତାର ବାପାକେ ଟିକେ ଖୁଆଇଦେଲା, ଫେର୍ କେକ୍ ବି ଲଗେଇଦେଲା। ତାକେ କିଏ ବି ନି କହୁଥିଲି। ଆଜିକାଲି ଛୁଆ ସବୁ ଜାନିଗଲେନ, ଟ୍ୟାଲେଣ୍ଟେଡ଼ ହେଇଗଲେନ ସବୁ ଛୁଆମାନେ ନି କବାର୍ ଆଗରୁ ସବୁ। ତାପରେ ତାର ମାଆକେ ଟିକେ, ତାର ଜେଜେମା ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲା। ଆର୍ ଇମାନେ ଯେନ୍ ଆସିଥିଲେ, ସମସ୍ତେ ପିଲାମାନେ ଆସିଥିଲେ, ମାନେ ବି ଟିକେ ସବୁ ଭିଡ଼ିଓ ବନଉଥିଲେ ମୋର୍ ସାଙ୍ଗେ ମିଶିକିନା। ତ ସବୁ ବହୁତ ଭଲ ଲାଗୁଥିଲା। ଡେକୋରେସନ୍ ବି ବଢ଼ିଆ କରିଥିଲେ, ମସ୍ତ ଲାଗୁଥିଲା ଆସିକିନା। ବାକି ଆଉ ଟିକେ ଲାଇଟିଂ ପଡ଼ିଥିଲେ ଭଲ ଲାଗିତା, କାହିଁକି ଡେକୋରେସନ୍ ଏତେ ସୁନ୍ଦର କରିଥିଲେ। ତ ଇଆଡ଼େ ତାପରେ ସମସ୍ତକେ ଟିକେ ଟିକେ ଖୁଆଇଦେ ବୋଲିକିନା କହୁଥିଲେ ଭାଉଜ। ଛୋଟ ଛୋଟ ଛୁଆମାନକେ ଜାଣିଛ ତ, ଲୁକେଶ ଆଗ ଖୁଆଇଦେଲା। ଛୁଆ ଛୁଆ ହିଁ ଛୁଆର ମନର କଥା ବୁଝିପାରସି, ସମସ୍ତେ ଜାଣିଥିବେ। ଦେଖୁଛ ତ, ଇ ଛୁଆମାନକେ ବି ଖୁଆଇକିନା କେକ୍ ମାନେ ଟିକେ ଟିକେ ଖୁଆଇ ଦେଇଦେଲା। ଆମେ ତ ସବୁ ଆ ଫାନୁ, କିଏ ବି ନି କହବା, ବାକି କେକ୍ ଲଗେଇ ଦେଇଛି। ବାର୍ଥଡେ ଦିନେ କେକ୍ ଲଗାସନ୍ ବୋଲି ସେ ଜାନିଛେ ଏଟା, ତାକେ କିଏ କହବାର୍ ନି ପଡ଼େ। ତ ସମସ୍ତଙ୍କୁ ଏଇଟା ଟିକେ ଟିକେ ଖୁଆଇଦେଲା। ସବୁ ଲୋକ ଯେତେ ବି ଥିଲେ, ସମସ୍ତଙ୍କୁ ଟିକେ ଟିକେ ଦିଏ ବୋଲି କହୁଥିଲେ ଭାଉଜ। ଇଆଡ଼େ ଟିକେ ତାଙ୍କର ଦିଅର ମଙ୍ଗଲକୁ ଟିକେ ଖୁଆଇଦେଲେ, ଲଗେଇଦେଲେ, ଯେନ୍ଟାକି ଦେଖୁଥିବ ଏଇଟା। ଦେନ୍ କେକ୍ କଟିଂ ସବୁ ଖୁଆ ଖୁଆ ସାରିଲା ପରେ ଇଆଡ଼େ ଗିଫ୍ଟ ଦିଆଗଲା। ଯାହା ଯାହା ଆଣିଥିଲେ ଖୁସିରେ ଛୁଆର୍ ଲାଗି ସବୁ ଦେଇ ଦେଇଦେଲେ ଏଇଟା ଲୁକେଶକେ। ଦେନ୍ ଏଇଟା ସରିଲା ପରେ ଏଇନା ଟିଫିନ୍ର ବ୍ୟବସ୍ଥା ହେଇଥିଲା, ଯେନ୍ଟାକି ଦେଖୁଥିବ। ଟିଫିନ୍ ସମସ୍ତଙ୍କର ଲାଗି ଅଣା ହେଇଥିଲା ଖାଇବାର୍ ଲାଗି। ପିଲାମାନେ ତାଙ୍କର ଗୋଟେ ଭୋଜି ରଖିଥିଲେ, ଯେନ୍ଟାକି ବର୍ଷାରେ ଦେଖେଇ ନେଇ ପାରିନ, ବହୁତ ବର୍ଷା ହଉଥିଲା। ତ ଏଇଟା ଟିଫିନ୍ ବଗେରା ଖାଇ ଖୁଆ ସାରିଲା ପରେ କାଣା, ବହୁତ ବଢ଼ିଆ ଲାଗଲା ବାର୍ଥଡେକେ ଆସିକିନା। ଝଣାର ଭାଉଜର ମୁଇଁ ତ ଆଗରୁ ଏକା କନେକ୍ଟେଡ଼ ନା, ବହୁତ ଭଲ୍ ଡା କଥା ହେସ ସବୁଦିନ ମିଶିକିନା, ପାଖର ଘର ଯେହେତୁ। ତ ଏନ୍ତା କଥାବାର୍ତ୍ତା କିନା ତାପରେ ଇଆଡ଼େ ତାର ଜେଜେମା, ଜେଜେବାପା ବି ଆର୍ ଟିକେ ଖା ଖା ବଜା। ଲୁକେଶ ନି ଖାଇବା। ଛୁଆମାନେ ତ କେକ୍ ପୁରା ପାଗଳ ପୁରା। ସେମାନେ ଯେତେ ଦେଲେ ବି ଖାଉଥିବେ ଖାଉଥିବେ, ଜାଣିଥିବ। ତାଙ୍କର ଖୁସି ଏକା ସେନ ହେଇଥିସି। କହେସନ୍ ନା, ଛୁଆମାନଙ୍କ ଛୋଟ ଛୋଟ ଖୁସି ସେମାନଙ୍କର ଲାଗି ବହୁତ ବଡ଼ା। ମା ମାନେ ବି ବହୁତ ଖୁସି ଥିସନ୍ ତାକର୍ ଲାଗି। ତ ଏଇଟା ଖାନା ପିନା ସମସ୍ତଙ୍କ ଛୁଆକେ ଗୋଟେ ଗୋଟେ କିନା ଦେଇ ସାରିଲା ପରେ କାଣା, ଆରୁ ଇଆଡ଼େ ଇଆଡ଼େ ଆମ ଲୁକେଶକେ ଟିକେ ଡ୍ୟାନ୍ସ କରବେଲାକେ ନେଇ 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 ପହଲା ବୋଲୁଥିଲା। ତାପରେ କେତେ ବେଳ ଲୋକ ଟିକେ ଟିକେ ଡେକ୍ ବାଇଲା ବେଳେ ଟିକେ ଟିକେ ଡ୍ୟାନ୍ସ କରୁଥିଲା। କାଣା କବ, ଛୁଆକେ ଚାଲାକ ପାରବ କେ ଲୁକେଶକେ। ତ ଏଇ ବ୍ଲଗ୍ ବହୁତ ଭଲ ଲାଗଲା ଇନକେ ଆସିକିନା। ତ ତମମାନେ ଲୁକେଶକୁ ୱିଶ୍ କର, ଆଶୀର୍ବାଦ ଦିଅ, ଏତେ ଖାଲି ମୁଇଁ ଚାହୁଁଛେ ତାର ବାର୍ଥଡେ ଦିନରେ। ତ ମୁଇଁ ନି ଆସମି ଆଉ ଗୋଟେ new blog. Thank you so much, guys.